जय जय श्री जगन्नाथ महाप्रभुଙ୍କର जय हो। महाप्रभु ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ମଣିମା ଶଙ୍ଖରେ ପୁରେଇ ନୀଳ ଚପଲ ତଳେ ଆଶ୍ରୟ ଦିଅନ୍ତୁ। ଆଜି ଗୋଟେ ସୁନ୍ଦର ଭାବ ବା ଭଲ ପାଇବା କଥା। ମହାପ୍ରଭୁ ପ୍ରତ୍ୟେକ ଦିନ ସିନା ରାତିରେ ବଡ଼ସିଂହାର ବେଶ ହୁଅନ୍ତି, ମହାପ୍ରଭୁ ପ୍ରତ୍ୟେକ ଦିନ ସିନା ଶ୍ରୀଅଙ୍ଗରେ ଚନ୍ଦନ ଆଉ ତୁଳସୀ ଲେପନ କରନ୍ତି ବା ତୁଳସୀ ଧାରଣ କରନ୍ତି, କିନ୍ତୁ ମହାପ୍ରଭୁ ସେ ପ୍ରେମ, ସେ ଗୋପପୁର, ସେ ଲୀଳାଖେଳାକୁ କେବେ ବି ଭୁଲି ଯାଆନ୍ତି। ଏବେ ବି ରାଧାରାଣୀଙ୍କ କଥା ମନେ ପକେଇକି ମହାପ୍ରଭୁ ନିତି ରାତିରେ ଚିଠି ପଢ଼ୁଛନ୍ତି। ସେଇ ଟାଇପ୍ର ଗୋଟେ ଭଜନ, ଚାଲନ୍ତୁ ଶୁଣିବା। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳାଶ୍ରୀ ମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳାଶ୍ରୀ ମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼ି ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଆହା, ଭାଇ ଭଉଣୀ କାଳେ ପାରିବେ ଜାଣି, କଳାଶ୍ରୀ ମୁଖେ ପାଟ ଖଣ୍ଡୁଆ ଟାଣି। ମହାପ୍ରଭୁ ପ୍ରତ୍ୟେକ ଦିନ ଲୁଚି ଲୁଚି ଚିଠି ପଢ଼ୁଛନ୍ତି। ମା ସାନ୍ତାଣୀକି କହିଦେବି ମହାପ୍ରଭୁଙ୍କ କଥା। রাধিকা লেখিছি চিঠি কজলে কজলে, কেতে যে চাহিছি আখি সজলে সজলে। রাধিকা লেখিছি চিঠি কজলে কজলে, কেতে যে চাহিছি আখি সজলে সজলে।